ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new vlog. ଦେଖନ୍ତୁ, ଆଜି ମୋ ଲିଟିଲ୍ର ଇଚ୍ଛା ଅଛି ଯେ ଛୁଆ ପାମ୍ପଡ଼ ଖାଇବ। ସେଥିପାଇଁ ମୁଁ ଚାଲିଗଲି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଛୁଆ ପାମ୍ପଡ଼ ଛାଣିଦେଲି। ତାପରେ ମୋ ସ୍ୱାମୀ କହିଲେ ଯେ କଦଳୀ ଭଜା ମୁଁ ତ ଖାଏନି, ମୋ ପାଇଁକି ଟିକେ ବେସନ ପକାଇ ଟିକେ ଛାଣିଦେଲେ ମୁଁ ଖାଇବି। ସେଥିପାଇଁ ମୁଁ ଚାଲିଗଲି, ଚୁନ ଚୁନ କରି କଦଳୀ କାଟି ପକାଇଲି। ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର, ଟିକେ କଲର୍ ଆଉ ଟିକେ ଗୋଟା ଜିରା, ଟିକେ ଅଦା ରସୁଣ ଛେଚା ଆଉ ବେସନ ଦେଇ ତାକୁ ଟିକେ ଭଲ ଭାବରେ, ଦେଖନ୍ତୁ, ମୁଁ ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଭାଜିଦେଲି। କାହିଁକିନା ତାଙ୍କର ପସନ୍ଦ ଭାଜିଲେ କଲର୍, କଦଳୀ ଭଜା ସେ ଖାଇବେନି। କଲର୍ ଟିକେ ଦେଇକି ଟିକେ ଭଲସେ ଫ୍ରାଏ କରିଦେଲେ ତାଙ୍କୁ ବି ଭଲ ଲାଗିବ ସେ ଖାଇବା ପାଇଁକି। ମୁଁ ଦେଖନ୍ତୁ କିଭଳି ଭାବେ ମୁଁ ଛାଣି ଦେଇଛି। ଦେଖନ୍ତୁ କେମିତି ରେସିପି ହେଇଛି ନା। ଦେଖନ୍ତୁ, ଆହୁରି ଢେର ସାରା ପାମ୍ପଡ଼ ବି ଛାଣିଛି। ମୋ ଝିଅର ବହୁତ ପସନ୍ଦ। ମୋ ଝିଅ ଗୋଟେ ନେଇକି ଦେଲି। ମୁଁ, ବାବୁନ, ଦେଖ କେମିତି ଲାଗୁଛି। ସେ ଗୋଟେ ଖାଇ କହୁଛି, ମାମା, ଗରମ ହେଇଛି। ମୁଁ ଟିକେ ଫୁଙ୍କିକି ଧରିନେ ଧରି ନେଇକି, ଦେଖନ୍ତୁ, ସେ କହୁଛି ୟମି ହେଇଛି। ତା ଯେଉଁ ଜିନିଷ ଖାଇବ, ସେ ସବୁଟାରେ ୟମି କହିବ, ୱାଓ କହିବ। ତା ଯେଉଁ ଜିନିଷ ଭଲ ଲାଗେ ସବୁ। ଛୋଟ ପିଲା କିନ୍ତୁ ବହୁତ ସାରା କଥା ଶିଖିଛି ସେ। ତାପରେ ମୁଁ, ଦେଖନ୍ତୁ, ମୁଁ ବି ଟିକେ ତାପରେ ମୁଁ ଖାଇଲି। ମୁଁ ଦେଖେ, ସତରେ ମୋ ଝିଅ ବି କହିଛି ବହୁତ ଭଲ ହେଇଥିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି କରିକି ଖାଇଥିଲି। ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୋତେ ବି ୟମି ଲାଗିଲା। ମୁଁ ବି ମୋ ଝିଅଠୁ ଶିଖିକି ମୁଁ ଟିକେ ୟମି କହିଦେଲି। ତାପରେ ଯେହେତୁ ତାଙ୍କର ପସନ୍ଦ ଥିଲା, ମୁଁ ତାଙ୍କୁ ଟିକେ ନେଇକି ଦେଇଦେଲି। ସେ ବି କହିଲେ, ହଁ, ବହୁତ ଭଲ ହେଇଛି। ତାଙ୍କର ବହୁତ ଭଲ ଭାତରେ ଦେଲି। ତାପରେ ଆମ ବୋଉଙ୍କୁ ଦେଲି। ଆମ ବୋଉ କହିଲେ, ମୁଁ ଗୋଟେ ନରମା ଖାଇମି, ଯେହେତୁ ମୋ ଦାନ୍ତ ବଥା। ଦେଖନ୍ତୁ, ସେ ଗୋଟେ ନରମା ନେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ